ପ୍ରଥମ ଯେଉଁ ପାଖାପାଖି ମାସେ କାଳ ସେଠିକାର ଲୋକାଲ ପୋଲିସ ତଦନ୍ତ କଲେ, ଗୋଟେ ମୁଖ୍ୟ କଥା ହେଉଛି ଯେ ଯେତେବେଳେ ଜଣେ ଲୋକ ଅଭିଯୋଗ କରେ, ସେ ଅଭିଯୋଗର ସେ ଗୋଟେ ସ୍ପେସିଫିକ୍ ଲାଇନ୍ ଦିଏ ଯେ ଅମକ ଅମକ ଲୋକ ଏ କେସ୍ରେ ଇନଭଲ୍ଭ ଅଛନ୍ତି। ଯେମିତିକି ଏଇ ପର୍ଟିକୁଲାର କେସ୍ରେ ତାଙ୍କ ବାପା ଅଭିଯୋଗ କଲେ ଯେ ମୋର ବହୁ ଏଥିରେ ସଂଶ୍ଲିଷ୍ଟ ଏବଂ ତାଙ୍କ ସାଙ୍ଗରେ ଅନ୍ୟ DFO ବା ଅନ୍ୟ ଯେଉଁ ଲୋକମାନେ ଅଛନ୍ତି ସେମାନେ ସଂଶ୍ଲିଷ୍ଟ ବୋଲିକି। ତେଣୁ ପ୍ରଥମ ପ୍ରାଥମିକତା ଦେବା କଥା ଯେ ଯେଉଁମାନଙ୍କ ନାଁରେ ଅଭିଯୋଗ ହେଉଛି ସେ ଯେକୌଣସି ପଦବୀରେ ଥାଉ ନା, କାହିଁ ଉଚ୍ଚ ପଦାଧିକାରୀ ହେଉ ବା ଯେ ନିମ୍ନ ପଦାଧିକାରୀ ହେଉ, ଇନ୍ଫ୍ଲୁଏନ୍ସ ଥାଉ ବା ନଥାଉ, ଯାହା ବି ହେଉ, ତାଙ୍କୁ ତଦନ୍ତର ପରିସରଭୁକ୍ତ କରିବା କଥା, ତାଙ୍କୁ ଡାକିକି ପଚରାପୁଚରି କରିବା କଥା। ଏଇ ପର୍ଟିକୁଲାର କେସ୍ରେ ଦେଖନ୍ତୁ, ପାଖାପାଖି ମାସେ କାଳ ହେଲେ ମଧ୍ୟ ସେ ଯେଉଁ DFO ଯାହାଙ୍କ ନିର୍ଦ୍ଦିଷ୍ଟ ଭାବରେ କିଛି ଅଭିଯୋଗ ଥିଲା ଏବଂ ଅନ୍ୟମାନେ ଯେଉଁମାନେ ସେ ତାଙ୍କର ସ୍ତ୍ରୀ ନାଁରେ, ଏମାନଙ୍କୁ ପଚରାପୁଚରି କରାଗଲା ଏବଂ ଟାଳଟୁଳ ନୀତିରେ ପାଖାପାଖି ମାସେ କାଳ ନଷ୍ଟ କରିଦିଆଗଲା। ଏବଂ ତା ଛଡ଼ା ମଧ୍ୟ ସେ ଯେଉଁ ପର୍ଟିକୁଲାର ଯେଉଁ ପୋଲିସ ଅଫିସର ଯିଏ ଥିଲେ ସାହାଯ୍ୟ କରିଥିଲେ ବୋଲି ଆଭିଯୋଗ ଆସିଛି, ଆମ୍ବୁଲାନ୍ସ ଡ୍ରାଇଭର ଯିଏକି ପ୍ରାୟ ଅଧଘଣ୍ଟା ବା 45 ମିନିଟ୍ କାଳ ରଖିଥିଲା, ଗାଡ଼ି ବାଟରେ ରଖିଦେଇଥିଲା, ନିୟରେଷ୍ଟ ପୋଲିସ ଯେଉଁ ଥାନା ହସ୍ପିଟାଲ ନନେଇଥିଲେ, ତେଣୁ ଏଇ ଯେଉଁ ଅଭିଯୋଗ ଗୋଟେ ଥିଲା, ତେଣୁ ତା ପରବର୍ତ୍ତୀ ଅବସ୍ଥା ତଦନ୍ତକାରୀ ଅଫିସର ଚେଞ୍ଜ କରାଗଲା, ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଦିଆଗଲା, କ୍ରାଇମବ୍ରାଞ୍ଚ ତାକୁ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରୁଛି। ଆଜ୍ଞା, କିନ୍ତୁ ଯେକୌଣସି ଗୋଟେ କ୍ରାଇମରେ ପ୍ରଥମ କଥା ହେଉଛି ଯେ ଯେତେ ଶୀଘ୍ର ଏଭିଡେନ୍ସକୁ କଲେକ୍ଟ କରାଯିବ, ଯେତେ ଶୀଘ୍ର ସାକ୍ଷୀଙ୍କ ବୟାନକୁ ରେକର୍ଡ କରାଯିବ, ଯେତେ ଶୀଘ୍ର ଯାହା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯାହା ଥିବ ତାକୁ କଲେକ୍ଟ କରାଯିବ, ସେଇଟା ହିଁ ପରବର୍ତ୍ତୀ ଅବସ୍ଥାରେ ତାକୁ ବିଚାରକୁ କରିକି ମାନ୍ୟବର କୋର୍ଟ ତାକୁ ଯେତେବେଳେ ଜଜମେଣ୍ଟ ଦେବେ ତାର ଉପରେ ଆଧାର କରିବେ। ତେଣୁ ଯେତେ ଡେରି କରିବେ ସେତେ ଚାଲିଯିବ, ନଷ୍ଟ ହୋଇଯିବ। ଏବଂ ତା ଛଡ଼ା ବର୍ତ୍ତମାନ ସମସ୍ତଙ୍କ ମନରେ ଏଇ ପ୍ରଶ୍ନ ଉଠୁଛି, ମୁଁ ଦ୍ୱିତୀୟ ପ୍ରଶ୍ନକୁ ଆସିବି, ଯେ ଯେଉଁ ପ୍ରମାଣ ଯେଉଁ ଏଭିଡେନ୍ସ କଥା ଆପଣ କହୁଛନ୍ତି, ଯେତେ ଡେରି ହେବ ପ୍ରମାଣ ନଷ୍ଟ ହେବ। ଏବେ ଆପଣ ଦେଖୁଛନ୍ତି ମାସେରୁ ଅଧିକ ସମୟ ହୋଇଗଲାଣି, ପ୍ରମାଣ ଏବେ ଯେଉଁ ପ୍ରମାଣ କ୍ରାଇମବ୍ରାଞ୍ଚର ହସ୍ତଗତ ହେବ ତାକୁ ପ୍ରମାଣ ଆଧାରରେ ମାନେ ସେଇ ଏଭିଡେନ୍ସକୁ ନେଇକି ତାହା ଆଡମିଟେବୁଲ ହେବ ଆପଣ ଭାବୁଛନ୍ତି? ଦେଖନ୍ତୁ, ମୁଁ ସେ କହି ଆସୁଛି, ଆପଣ ତା ଆଗରୁ ମୋତେ ଗୋଟେ କ୍ୱେଶ୍ଚିନ୍ ପଚାରିବେ, 95% ଯେତେବେଳେ ଗୋଟେ ଲୋକର ଶରୀର ପୋଡ଼ିଯିବ, ସେଇ ପୋଡ଼ିବା ଅବସ୍ଥାରେ ସେ ଲୋକ ଯେଉଁ ପରିମାଣରେ ଯେଉଁ ପରିକା ମାନସିକ ତା ସ୍ଥିତିଟା ନଷ୍ଟ ହୋଇଯିବ, ତା ମେଣ୍ଟାଲ ମାନେ ବାଲାନ୍ସଟା ନଷ୍ଟ ହୋଇଯିବ, ଏବଂ ସେ ଯେଉଁ ପେନ୍ ହେବ ତା'ର ଯେଉଁ ଯେତେ ଏତେ ପ୍ରଚୁର ତାକୁ କଷ୍ଟ ହେବ, ସେ କଷ୍ଟରେ ତା'ର ମାନସିକ ସ୍ଥିତି ଅନୁସାରେ ସିଏ ଡାଇଂ ଡିକ୍ଲାରେସନ୍ ଦେବା ପାଇଁ ଅସମ୍ଭବ। ତେଣୁ 95% ଅଫ୍ ବର୍ନ ଇଞ୍ଜୁରିବାଲା ମେଡ଼ିକାଲ ଜୁରିସ୍ପ୍ରୁଡେନ୍ସ ଅନୁସାରେ କୌଣସି ଲୋକ ବୟାନ ଦେଇପାରିବ ନାହିଁ। ତେଣୁ ମୋତେ ଲାଗୁଛି, ମୋର ପର୍ସନାଲ ମତ, ଯେ ଯେଉଁ 95% ବର୍ନ ଇଞ୍ଜୁରି ସହିତ ତା'ର ଗୋଟେ ଡାଇଂ ଡିକ୍ଲାରେସନ୍ ଦିଆହେଇଛି, ଏଇଟା ନିଶ୍ଚିତ ଗୋଟେ ତିଆରି କରାହେଇଛି, ଏଇଟା ତା'ର ଷ୍ଟେଟମେଣ୍ଟ କେବେ ମଧ୍ୟ ହେଇପାରିବ ନାହିଁ ନିଶ୍ଚିତ ଭାବରେ। ଇଏ ତ ଦୁଇଟି ସାଙ୍ଘାତିକ କଥା। ଆଜ୍ଞା, ଏଇ ପରିସ୍ଥିତି କୁହନ୍ତୁ କୁହନ୍ତୁ। ତେଣୁ ଏଇ ପରିସ୍ଥିତିରେ ବର୍ତ୍ତମାନ ଯେଉଁ ତାକୁ କୁହାହେଉଛି ଯେ 95% ଅଫ୍ ବର୍ନ ଇଞ୍ଜୁରି, ସିଏ ମୋତେ କହିଲା ଯେ ମୁଁ କାଗଜ ଲଗେଇଲା ବେଳକୁ ନିଜେ ନିଜେ ଦେଇ ଲାଗିଲି, ସେଇଟା ମଧ୍ୟ ସନ୍ଦେହାସ୍ପଦ, କାରଣ ଜଣେ ଲୋକ ଯେତେବେଳେ କାଗଜ ଲଗେଇବ ନିଅରେ 95% ବର୍ନ ଇଞ୍ଜୁରି ହେବ ନାହିଁ। ହଁ, ହୁଏତ ଟିକେ 5% 10% ହେଇପାରେ, ତା ଦେହରେ କୌଣସି ଲୁଗାରେ ଯେଉଁ ସର୍ଟ ପ୍ୟାଣ୍ଟ ପିନ୍ଧିଥିଲେ ବା ଲୁଗି ପିନ୍ଧିଥିଲେ ବା ପ୍ୟାଣ୍ଟ ପିନ୍ଧିଥିଲେ ସେଥିରେ ନିଆଁ ଲାଗିଯାଇପାରେ, କିଛି ପରିମାଣ ଚଳିଯିବ, ମନା କରାଯାଉନି, କିନ୍ତୁ 95% ବର୍ନ ଇଞ୍ଜୁରି ହେବ ନାହିଁ। ଏବଂ 95% ବର୍ନ ଇଞ୍ଜୁରି ପାଇଁ କୌଣସି ଦହନଶୀଳ ପଦାର୍ଥ ପେଟ୍ରୋଲ କିରୋସିନ ଡିଜେଲ ତା ଉପରେ ପକାଇବା ଦରକାର, ଏବଂ ତେବେ ଯାଇ 95% ବର୍ନ ଇଞ୍ଜୁରି ହେବ। ଏତେ ଜଲ୍ଦି ହେବ ନାହିଁ, ଏତେ ହେବ ନାହିଁ, ଏବଂ ମିନିମମ 10-15 ମିନିଟ୍ ସମୟ ଲାଗିବ ତାକୁ ଏତିକି ବଡ଼ିରେ ପୋଡ଼ିବା ପାଇଁ।